ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ହେଲା ଭାଗବତର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟ, ଯାହାକି ହେଉଛି ଶୌନକାଦି ଋଷିଙ୍କର ସୂତଙ୍କୁ ପ୍ରଶ୍ନ। ଭାଗବତ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଶ୍ଲୋକ ପଢ଼ିବା ଗୋଟେ, ଯାହାକି ହେଉଛି ଓଁ ମୂକଂ କରୋତି ବାଚାଳଂ ପଙ୍ଗୁଲଗୟତେ ଗିରିମ୍ ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବं ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं विषधारं गगनसदृशं मेघवर्णं सुभागं लक्ष्मीकान्तं कमलनयनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକିକନାଥಂ। ଏବେ ଭାଗବତରେ ଆମେ ଶୌନକାଦି ଋଷିଙ୍କର ସୂତଙ୍କୁ ପ୍ରଶ୍ନ ଆରମ୍ଭ କରିବା। ଯେ ଜଗତର ଆଦିମୂଳ, ପ୍ରତ୍ୟକ୍ଷ ପରୋକ୍ଷ ସମସ୍ତ ବିଷୟର ଜ୍ଞାତା, ଯେ ସ୍ୱୟଂ ସିଦ୍ଧି ଆଦିକବି ବେଦଜ୍ଞ ବ୍ରହ୍ମାଙ୍କର ହୃଦୟରେ ଯେ ବେଦର ଜ୍ଞାନ ପ୍ରକଟ କରିଥିଲେ, ମୁନି ଋଷିମାନେ ଯାହାଙ୍କ ସ୍ୱରୂପ ଜାଣିବା ପାଇଁ ଭ୍ରମିତ ହୁଅନ୍ତି, ତେଜ, ଜଳ ଓ ମୃତ୍ତିକା ପରସ୍ପର ଯୋଗରେ ଭିନ୍ନ ରୂପ ଧାରଣ କରିବା ପରି ଏହି ତ୍ରିଗୁଣାତ୍ମକ ସୃଷ୍ଟି ଯାହାଙ୍କ ଯୋଗେ ବାସ୍ତବ ବୋଲି ମନେ ହୁଏ, ସ୍ୱଧାମର ସଦା ବିଦ୍ୟମାନ କପଟ ରହିତ ସେହି ପରମ ସତ୍ୟକୁ ମୁଁ ଧ୍ୟାନ କରୁଛି। ମହାମୁନି ବ୍ୟାସଙ୍କ କୃତ ଏହି ଭାଗବତର କଥିତ ଧର୍ମ ସମସ୍ତ କପଟ ଧର୍ମରୁ ପୃଥକ ଶ୍ରେଷ୍ଠ ଧର୍ମ ରୂପେ ପରିଚିତ। ଯେଉଁ ସଜ୍ଜନମାନେ ନିର୍ମଳ ହୃଦୟ, ପରନିନ୍ଦା ବା ଈର୍ଷା କରନ୍ତି ନାହିଁ, ସେମାନେ ଏହି ଗ୍ରନ୍ଥ ପାଠ କଲେ ସମସ୍ତ କାମନା ବାସନାକୁ ଦୂରେଇ ଦେଲେ ପରମ ଆନନ୍ଦ ଲାଭ କରିପାରିବେ। ଅନ୍ୟ ଗ୍ରନ୍ଥ ଶୁଣି କି ଲାଭ? ଭାଗବତ ଗ୍ରନ୍ଥ ମନ ଦେଇ ଶୁଣିଲେ ଶୁଣିବା ବ୍ୟକ୍ତିଙ୍କ ହୃଦୟ ଈଶ୍ୱର ବାନ୍ଧି ହୋଇ ରହିଯାଆନ୍ତି। ବେଦ ରୂପ କଳ୍ପବୃକ୍ଷର ଫଳ ଶୁକ ମୁନିଶ୍ରେଷ୍ଠ ଶୁକଦେବଙ୍କ ମୁହଁରୁ ଅମୃତ ରସ ରୂପରେ ଝରି ପଡୁଛି। ଏହି ଭାଗବତ ଗ୍ରନ୍ଥରେ ରସିକ ଭାବୁକମାନେ ସେହି ଭାଗବତ ରସକୁ ବାରମ୍ବାର ପାନ କରନ୍ତୁ। ବିଷ୍ଣୁକ୍ଷେତ୍ର ନୈମିଷାରଣ୍ୟରେ ଶୌନକ ପ୍ରଭୃତି ଋଷିମାନେ ସ୍ୱର୍ଗଲୋକ ପ୍ରାପ୍ତି କାମନା କରି 1000 ବର୍ଷ ଧରି ସତ୍ର ନାମକ ଏକ ଯଜ୍ଞ କରିବା ପାଇଁ ଏକତ୍ର ହୋଇଥିଲେ। ଏକଦା ମୁନିମାନେ ପ୍ରାତଃ କାଳରେ ଅଗ୍ନିରେ ଆହୁତି ଦାନ ଆଦି ଶେଷ କରି ସେଠାକୁ ଆସିଥିବା ସୂତ ମୁନିଙ୍କୁ ଯଥାବିଧି ସତ୍କାର ପୂର୍ବକ ଆସନ ଦେଇ ଶ୍ରଦ୍ଧାରେ ପଚାରିଲେ। ଋଷିମାନେ କହିଲେ, ହେ ନିଷ୍ପାପ, ତୁମେ ସମସ୍ତ ପୁରାଣ ଓ ଇତିହାସ ବ୍ୟାଖ୍ୟା କରିଛ। ତୁମେ ସମସ୍ତ ଧର୍ମଶାସ୍ତ୍ର ଅଧ୍ୟୟନ କରିଛ। ବେଦଜ୍ଞମାନେ ମଧ୍ୟରେ ଶ୍ରେଷ୍ଠ ଭଗବାନ ବ୍ୟାସଦେବ ଯାହା ଜାଣନ୍ତି, ଅନ୍ୟ ବ୍ରହ୍ମଜ୍ଞ ଋଷିମାନେ ଯାହା ଜାଣନ୍ତି, ହେ ସୌମ୍ୟ, ଜଣେ ଶ୍ରଦ୍ଧାବାନ ଶିଷ୍ୟ ଭାବରେ ସେମାନଙ୍କ ଅନୁଗ୍ରହରେ ସେ ସମସ୍ତ ଗୋପନୀୟ ତଥ୍ୟ ଗୁରୁ ଶିଷ୍ୟ ପରମ୍ପରାରେ ତୁମକୁ ବିଦିତ ଅଛି। ହେ ଆୟୁଷ୍ମାନ, ତୁମେ ଜାଣିଥିବା ସେ ସମସ୍ତ ବିଷୟରୁ ଜନସାଧାରଣଙ୍କର ଏକାନ୍ତ ମଙ୍ଗଳ ପାଇଁ ଯାହା ଜାଣିବା ଆବଶ୍ୟକ, ତାହା ସରଳ ଭାବରେ ଆମ୍ଭମାନଙ୍କୁ ବୁଝେଇ ଦିଅ। ସୁଧୀବର, ଏହି କଳିଯୁଗରେ ଲୋକମାନେ ପ୍ରାୟ ଅଳ୍ପାୟୁଷ, ମନ୍ଦ ମନ୍ଦ ମତି, ମଦ ଭାଗ୍ୟ ଏବଂ ନାନା ଉପଦ୍ରବରେ ପୀଡ଼ିତ। ଶାସ୍ତ୍ର ବହୁତ ଓ ସେଥିରେ ବହୁ କର୍ମ କରିବାର ଉପଦେଶ ଦିଆଯାଇଛି। ତେଣୁ ହେ ସାଧୁ, ଶାସ୍ତ୍ରମାନଙ୍କ ମଧ୍ୟରେ ଯାହା ସାର ବୋଲି ଆପଣ ଚିନ୍ତା କରୁଛନ୍ତି, ତାହା ଉଦ୍ଧାର କରି ଆମ୍ଭମାନଙ୍କୁ କୁହନ୍ତୁ। ଆମେ ଶ୍ରଦ୍ଧାର ସହିତ ଶୁଣି ଆତ୍ମସନ୍ତୋଷ ଲାଭ କରିପାରିବୁ। ହେ ସୁତ, ତୁମର ମଙ୍ଗଳ ହେଉ। କେଉଁ ଉଦ୍ଦେଶ୍ୟରେ ଭକ୍ତ ରକ୍ଷକ ଭଗବାନ ଦେବକୀଙ୍କ ଗର୍ଭରୁ ବସୁଦେବଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ, ତାହା ତୁମକୁ ଜଣାଅଛି। ହେ ସୁତ, ଯାହାଙ୍କ ଅବତାର ପ୍ରାଣୀମାନଙ୍କ ମଙ୍ଗଳ ଓ ଉତ୍ଥାନ ପାଇଁ, ତାଙ୍କ ଲୀଳା ଆମେ ଶୁଣିବା ପାଇଁ ଉତ୍ସୁକ, ତୁମେ ତାହା ବର୍ଣ୍ଣନା କର। ଘୋର ସଂସାର ଦୁଃଖରେ ବିବଶ ବ୍ୟକ୍ତି ଯେଉଁ ନାମ ଉଚ୍ଚାରଣ କଲେ ସଙ୍ଗେ ସଙ୍ଗେ ମୁକ୍ତି ପାଇଯାଏ, ସେହି ନାମକୁ ଭୟ ମଧ୍ୟ ଭୟ କରେ। ଗଙ୍ଗା ଜଳରେ ବାରମ୍ବାର ସ୍ନାନ କଲେ ଲୋକ ଯେଉଁ ପୁଣ୍ୟ ଲାଭ କରେ, ଈଶ୍ୱରଙ୍କ ପାଦ ତଳେ ଆଶ୍ରିତ ନିଷ୍କାମ ମୁନିମାନଙ୍କର ସଂସ୍ପର୍ଶରେ ସେହି ପୁଣ୍ୟ ମିଳିଥାଏ। କଳି କଳ୍ମଷରୁ ମୁକ୍ତି ପାଇବା ପାଇଁ ପୁଣ୍ୟଶ୍ଲୋକ ଭଗବାନଙ୍କର ମହତ୍ କର୍ମମାନଙ୍କୁ କିଏ ବା ଶୁଣିବାକୁ ଇଚ୍ଛା ନ କରିବ? ସ୍ୱେଚ୍ଛାରେ ବିଭିନ୍ନ ଅବତାର ଗ୍ରହଣ କରିଥିବା ସେହି ଭଗବାନଙ୍କର ମହିମାମାନଙ୍କ ଋଷିମାନେ ବାରମ୍ବାର ଗାନ କରନ୍ତି। ଆମେ ଶ୍ରଦ୍ଧାରେ ସହିତ ତାହା ଶୁଣିବା ପାଇଁ ଇଚ୍ଛୁକ। ତୁମେ ତାହା ବର୍ଣ୍ଣନା କର। ଧୀମାନ, ଈଶ୍ୱର ଆତ୍ମାମୟାରେ ଯେଉଁ ଲୀଳା ରଚନା କରିଥିଲେ, ହରିଙ୍କର ସେହି ବିଭିନ୍ନ ମଙ୍ଗଳମୟ ଲୀଳା କଥା ତୁମେ ବ୍ୟାଖ୍ୟାନ କର। ସେହି ପୁଣ୍ୟଶ୍ଲୋକ ହରିଙ୍କର କଥା ଯେତେ ଶୁଣିଲେ ମଧ୍ୟ ଆମର ତୃପ୍ତି ହୁଏ ନାହିଁ। କାରଣ ତାହା ଶୁଣିଲେ ରସଜ୍ଞ ବ୍ୟକ୍ତି ପଦେ ପଦେ ନୂଆ ନୂଆ ସ୍ୱାଦ ଅନୁଭବ କରେ। ଭଗବାନ ଶ୍ରୀକୃଷ୍ଣ କପଟ ମାନବ ରୂପ ଧାରଣ କରି ବଳରାମଙ୍କ ସହିତ ଅତି ମାନସ କାର୍ଯ୍ୟମାନ କରିଯାଇଛନ୍ତି। କଳିଯୁଗ ଆସିଯାଇଛି ଜାଣି ଆମ୍ଭେମାନେ ଏହି ବୈଷ୍ଣବ କ୍ଷେତ୍ରରେ ବସିଛୁ। ଦୀର୍ଘକାଳ ଯଜ୍ଞ ସତ୍ରରେ ହରିକଥା ଶୁଣିବା ପାଇଁ। ଏହି କଳିଯୁଗ ମନୁଷ୍ୟର ସମସ୍ତ ସୁଗୁଣ ଅପହରଣ କରେ। ଏଣୁ ଦୁସ୍ତର ସମୁଦ୍ର ରୂପୀ ଏହି ଘୋର କଳି ପାରି ହେବା ପାଇଁ ନାବିକ ରୂପେ ବିଧାତା ଆମ ପାଖକୁ ପଠାଇଛନ୍ତି। ଆମ୍ଭକୁ କହ, ଧର୍ମ ରକ୍ଷକ ପରମବ୍ରହ୍ମ ଯୋଗେଶ୍ୱର କୃଷ୍ଣ ସ୍ୱଧାମକୁ ଯିବା ପରେ ଧର୍ମ ଏବେ କାହାର ଆଶ୍ରୟ ରହିଛି? ଏଥର ଭାଗବତର ପ୍ରଥମ ଅଧ୍ୟାୟ, ଯାହାକି ଥିଲା ଶୌନକାଦି ଋଷିଙ୍କର ସୂତଙ୍କୁ ପ୍ରଶ୍ନ, ତାହା ଏବେ ସମ୍ପୂର୍ଣ୍ଣ ହେଇଛି। ଆଗକୁ ଆମେ ଦ୍ୱିତୀୟ ଅଧ୍ୟାୟ ଭଗବତ କଥା ଓ ଭଗବତ ଭକ୍ତିର ମହାତ୍ମା ପଢ଼ିବା। ଜୟ ଜଗନ୍ନାଥ।